गाइस साଙ୍ଗमाने आज चलतु बुली जावा आज ब्लॉग रे आपण माने राउरकेला बुली जावा इंटरेस्टिंग वीडियो बहुत इंटरेस्टिंग अछि वीडियो को संपूर्ण देखंतु निश्चित किछि जानिबा सहित किसी रही देखो ट्रेन गतिपथ सुंदर परिवेश नवा नवा जगह देखिपे ट्रेन चली केमती लगे निश्चित कमेंट करेंगे शेयर करेंगे बहुत बढ़िया अच्छे देखो तो ट्रैक रे गाड़ी चली वीडियो भी संपूर्ण देखु शेष में आपन को भल भल वीडियो देखेबी। बर्तमान पहुंची जाइछु आमे राउरकेला प्लेटफॉर्म रे प्लेटफॉर्म बाहर की बर्तमान आम जाऊँ बर्तमान पहुँची जाइछु जहाँ कि CISF रो परीक्षा चलता फिजिकल परीक्षा चलता पिला माने छड़ाई लाइन रे देखि पारुथिबे पिला माने सब लाइन रे छड़ाई बहुत पिला आछंती सब जिल्ला रू प्राय आछंती CISF सेंट्रल इंडस्ट्रियल सिक्योरिटी फोर्स CISF पिला परीक्षा दवा लाइन रे छिड़ा होती कोभले लंबा लाइन देखुथिबे मनोरंजन हमर प्रयास एमती लगी नुआ जगह देखा आपण देखा तेणु आपण मैंने निश्चित रूप वीडियो सब्सक्राइब करंतु
ନୂଆ ସେଣ୍ଟ୍ରାଲ ଦେଖୁଛନ୍ତି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଆଉ ଯଦି ଫୋର୍ସ। ଆଗରୁ ସବସ୍କ୍ରାଇବ୍ କରିଛନ୍ତି ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କୁ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବହୁତ ପିଲା ପିଲାମାନଙ୍କର ପରୀକ୍ଷା ଚାଲିଛି ବର୍ତ୍ତମାନ ଦେଖନ୍ତୁ ଗେଟ୍ ପାଖରେ ଲାଇନ୍ରେ ଯାଉଛନ୍ତି। ସେ CISF ର ଅଫିସର ଛିଡ଼ା ହେଇଛନ୍ତି, ଚେକିଂ କରିକି ଛାଡୁଛନ୍ତି କାଗଜ ପରୀକ୍ଷା ପତ୍ର, ଚାଲିଛି। ନିଜର ପେପର ଚେକିଂ କରି ପିଲାମାନଙ୍କୁ ଛାଡୁଛନ୍ତି ଭିତରକୁ। ଦେଖିପାରୁଥିବେ ଯାହାକି CISF ଆପଣଙ୍କ ଭଲ ପାଇବା ରହିଲେ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଭଲ ଭଲ ଜାଗାକୁ ମଧ୍ୟ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ପରୀକ୍ଷା ଚାଲିଛି ନିଶ୍ଚିତ ଭିଡ଼ିଓଟିକୁ ଯାହାକି ଲାଇକ୍ ସେଣ୍ଟ୍ରାଲ ସେୟାର ଇଣ୍ଡଷ୍ଟ୍ରିଆଲ କରନ୍ତୁ। ସିକ୍ୟୁରିଟି ଫୋର୍ସ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଯାହାକି କରିଦିଅନ୍ତୁ, CISF ର ପରୀକ୍ଷା ଚାଲିଛି। ସାଙ୍ଗମାନଙ୍କୁ ଫିଜିକାଲ ସେୟାର ପରୀକ୍ଷା କରନ୍ତୁ। ଆମେ ତ ଆସିଥିଲୁ ବର୍ତ୍ତମାନ ସେ ପିଲାମାନେ ରିଜଲ୍ଟ ବି ଯେମିତି ଦେଖେଇ ଭଲ ଦେଉଛୁ ଭଲ ଆପଣଙ୍କୁ। ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ପିଲାମାନେ ଛିଡ଼ା ହେଇଛନ୍ତି ଲାଇନରେ, ସବୁ ଲାଇନରେ ଭିତରକୁ ଯାଉଛନ୍ତି। ଦେଖନ୍ତୁ କାଗଜପତ୍ର ବହୁତ ଦେଖା ସଂଖ୍ୟାରେ ହେଉଛି। ଦେଖନ୍ତୁ ପିଲାମାନେ ଛିଡ଼ା CISF ର ଅଫିସର ଛିଡ଼ା ହେଇଛନ୍ତି। ଦେଖନ୍ତୁ ଧୀରେ ଧୀରେ ଗେଟ୍ ମୁହଁରେ ଚେକ୍ କରିକି ପିଲାମାନଙ୍କୁ ପରୀକ୍ଷାରେ ଛାଡୁଛନ୍ତି ଭିତରକୁ। ପାସ୍ ହେଇଗଲେ ଯାହାକି କାଗଜପତ୍ର ସେମାନଙ୍କର ଯାଞ୍ଚ କରାଯାଉଛି। ନିଶ୍ଚିତ ରୂପେ ଦେଶର ହିରୋ ଠିକ୍ ଠାକ୍ ହିରୋ ଥିଲେ ବନିଯିବେ। ଭିତରକୁ ଚଢ଼ା ଯାଉଛି। ଦେଖିପାରୁଥିବେ ଦେଖିପାରୁଥିବେ ସାଙ୍ଗମାନେ।